ଉତ୍ତରପ୍ରଦେଶ ପୂର୍ବାଞ୍ଚଳ ଏକ୍ସପ୍ରେସ୍ୱେର ଲୋକାର୍ପଣ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 341 କିଲୋମିଟର ଏକ୍ସପ୍ରେସ୍ୱେ ବିକାଶ ଓ ଉନ୍ନତିର ଖୋଲିବ ନୂଆ ଦ୍ୱାର। ଉଦ୍ବୋଧନ ଦେଇ ମୋଦି କହିଲେ, କେବଳ ରାଜ୍ୟ ନୁହେଁ, ପୁରା ଦେଶର ସାମର୍ଥ୍ୟକୁ ବୃଦ୍ଧି କରିବ ଏକ୍ସପ୍ରେସ୍ୱେ। ବଦନାମ ମନ୍ତ୍ରୀ, ବଦନାମ ସାଂସଦ ଆଉ ବଦନାମ ବିଧାୟକ, ଡିଏସ୍ଡିଙ୍କ ଘେରାବନ୍ଦୀରେ ବିଜେଡି। ବିଜେଡିର ମାଳମାଳ ମନ୍ତ୍ରୀ, ସାଂସଦ ଆଉ ବିଧାୟକଙ୍କ ନାଁରେ ଅଭିଯୋଗ। ବଦନାମ ନେତା, ବଦନାମ ଦଳ, ଦଙ୍ଗା, ହତ୍ୟା ଆଉ ଦୁର୍ନୀତିର କଳଙ୍ଗ ବିଜେଡି ମୁଣ୍ଡରେ। ବିରୋଧୀଙ୍କ ବିରୋଧରେ ଅଠା କାଠିରେ ସରକାର। ସନ୍ଥକବି ଭୀମଭୋଇଙ୍କ ବିଚାରକୁ ମିଳିବ ସାରା ଦୁନିଆର ସମ୍ମାନ। ନୂଆ ଶିକ୍ଷାନୀତିରେ ଭୀମଭୋଇଙ୍କ ସାହିତ୍ୟ ଓ ଦର୍ଶନ। ଭୀମଭୋଇ ଚିରଶାଶ୍ୱତ ଓଡ଼ିଆ ସଂସ୍କୃତି, ପରମ୍ପରା ଓ ସଂସ୍କାରର ପ୍ରତିନିଧି। ଗରିବ, ଉପେକ୍ଷିତ ଓ ସର୍ବସନ୍ଥଙ୍କ ଆପଣାର ମଣିଷ। ଓଡ଼ିଆ ପୁଅ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଲେ ଓଡ଼ିଶାକୁ ବଡ଼ ସମ୍ମାନ। ଅଠେଇଶ ହଜାରରୁ ଅଧିକ ଶିକ୍ଷକ ଅଭାବରେ ଚାଲିଛି ରାଜ୍ୟ ଶିକ୍ଷା ବ୍ୟବସ୍ଥା। ଏପଟେ ଖୋଲା ଆକାଶ ତଳେ ଶିକ୍ଷକ, ଆଲୋଚନାକୁ ଆସୁନାହାନ୍ତି ରାଜ୍ୟ ସରକାର। ନାର୍ଯ୍ୟ ଦାବି ନେଇ ବର୍ଷା ଶୀତରେ ରାଜରାସ୍ତାରେ କରୁଛନ୍ତି ଅନଶନ। ନିଯୁକ୍ତି ଏବଂ ଚାକିରି ସମୟସୀମା ବଢ଼ାଇବା ପାଇଁ ଜୋର ଧରିଲା ଦାବି। ଆସନ୍ତାକାଲିଠାରୁ ଅନ୍ଧାର ହୋଇପାରେ ବ୍ରହ୍ମପୁର ସହର। ଦୀର୍ଘ ବର୍ଷ ଧରି ବ୍ରହ୍ମପୁର ମହାନଗର ନିଗମ ବିଦ୍ୟୁତ୍ ବିଲ୍ ପୈଠ ନ କରିବାରୁ ବିଦ୍ୟୁତ୍ କାଟିଦେବାକୁ ଟାଟା ପାୱାର ଧମକ। ବକେୟା ରହିଛି 7,65,00,000 ଟଙ୍କା। ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ। ରାଜ୍ୟ ପାଇଁ ପୁଣି ଲଜ୍ଜା। ଶିଶୁଙ୍କ ଅଶ୍ଳୀଳ ଭିଡ଼ିଓ ବନାଇବାରେ ସାରା ଦେଶରେ ଓଡ଼ିଶା 5 ନମ୍ବର। ରାଜ୍ୟର ବିଭିନ୍ନ ସ୍ଥାନରେ ସିବିଆଇର ରେଡ୍। ଢେଙ୍କାନାଳରେ ଚଢ଼ାଉ ବେଳେ ସିବିଆଇ ଟିମ୍କୁ ଘେରିଲେ ଉତ୍ତ୍ୟକ୍ତ ଲୋକେ। ରାଜ୍ୟ ସରକାରଙ୍କ ଖାଉଟି ମାରଣ ନୀତି, ଗ୍ରୀଡ଼କୋର ଅପାରଗତା ଯୋଗୁଁ ରାଜ୍ୟ ହରାଇବ 5,040 ନିୟୁତ ୟୁନିଟ୍ ବିଦ୍ୟୁତ୍। ଅଯାଚିତ ଭାବେ 2,650 କୋଟି ଟଙ୍କାର ଲାଭ ପାଇବ ବେଦାନ୍ତ। ଉପଭୋକ୍ତାଙ୍କ ମୁଣ୍ଡରେ ପଡ଼ିବ ବାର୍ଷିକ 540 କୋଟି ଟଙ୍କାର ଅତିରିକ୍ତ ବୋଝ। ଜାତୀୟ ଟେଲିଭିଜନରେ ରାମଚନ୍ଦାନୀ, ତାରକ ମେହେଟା କା ଉଲ୍ଟା ଚଷମାରେ ପ୍ରଦର୍ଶିତ ହେବ ଡାକ୍ତରଙ୍କ ସେବା କାର୍ଯ୍ୟ। ଗରିବ ରୋଗୀଙ୍କ ସେବା କରି ଜାତୀୟ ଗଣମାଧ୍ୟମରେ ପ୍ରଶଂସା ସାଉଁଟୁଛନ୍ତି ବୁର୍ଲା ଭୀମସାରେ କାର୍ଯ୍ୟରତ ଡାକ୍ତର ଶଙ୍କର ରାମଚନ୍ଦାନୀ।